16 ଅଗଷ୍ଟରୁ 16 ସେପ୍ଟେମ୍ବର ସୂର୍ଯ୍ୟ ତାଙ୍କ ସ୍ୱରାଶିରେ ଗୋଚର କରି ବିଛା ରାଶିର ବ୍ୟକ୍ତିମାନଙ୍କୁ କିଭଳି ଫଳ ଦେବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା ତ କରିବା କି ବିଛା ରାଶିର ବ୍ୟକ୍ତିମାନଙ୍କ ରାଶିଫଳ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ସୂର୍ଯ୍ୟଙ୍କ ଗୋଚର ଯୋଗୁଁ କଣ ରହିବ। ତା ପୂର୍ବରୁ ସାମ୍ନା ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ବିଛା ରାଶି କଥା କହିବା, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଦଶମ ଭାବରେ ଗୋଚର କରିବେ ଏବଂ ସୂର୍ଯ୍ୟ ଦଶମ ଭାବରେ ବଳବାନ ହେଇଥାନ୍ତି। ତା ସହିତ ସୂର୍ଯ୍ୟଙ୍କ ସହିତ ବୁଧ ଏବଂ ଶୁକ୍ର ମଧ୍ୟ ଗୋଚର କରିବେ। ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହିବ ସୂର୍ଯ୍ୟଙ୍କ ଉପରେ ଏବଂ ଗୁରୁଙ୍କ କେନ୍ଦ୍ରୀୟ ପ୍ରଭାବ ମଧ୍ୟ ରହିବ। ଏହି ସବୁ ଯୋଗୁଁ ଆପଣମାନଙ୍କର ଏଇଟା ତ ନିଶ୍ଚିନ୍ତ କି ଯଦି ଆପଣମାନେ ଚାକିରି କରୁଛନ୍ତି, ତାହେଲେ ଆପଣମାନଙ୍କ ଚାକିରିରେ ଉନ୍ନତି ହବ। ଯଦି ଚାକିରି ନାହିଁ, ତାହେଲେ ଚାକିରି ଆପଣମାନଙ୍କୁ ମିଳିବ। ତା ସହିତ ବ୍ୟବସାୟରେ ମଧ୍ୟ ଲାଭ ହବ। ସରକାରୀ କାର୍ଯ୍ୟରେ ସଫଳତା ପାଇବେ, କାର୍ଯ୍ୟ ସିଦ୍ଧି ହବ ଆପଣମାନଙ୍କର। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି କୋର୍ଟ କଚେରୀରେ ଆପଣମାନଙ୍କ ବିଜୟ ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନଙ୍କର ପିତାଙ୍କର ଉନ୍ନତି ହବ। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କୁ ସରକାରୀ ଅଫିସର ମାନଙ୍କ ସହଯୋଗ ମିଳିବ। ତା ସହିତ ଶୁକ୍ର ଏବଂ ସୂର୍ଯ୍ୟଙ୍କର ମିଳନ ଯୋଗୁଁ ଏହା ମଧ୍ୟ ଘଟିବ କି ଆପଣମାନଙ୍କୁ କୌଣସି ବଡ ଅଫର ବା ଅର୍ଡର ମିଳିପାରେ। ଆପଣମାନଙ୍କ କାମ ଯୋଗୁଁ ଆପଣମାନଙ୍କୁ ଆୱାର୍ଡ ମିଳିପାରେ। ତା ସହିତ ଆପଣମାନେ ଯଦି ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାହେଲେ ଲାଭବାନ ରହିବେ। ଅନ୍ତରାଷ୍ଟ୍ରୀୟ କାର୍ଯ୍ୟ ଯଦି କରୁଛନ୍ତି, ସେଥିରୁ ଲାଭବାନ ହେଇପାରିବେ। ଆପଣମାନଙ୍କୁ କିଛି ଦାୟିତ୍ୱ, ବଡ ଦାୟିତ୍ୱ ମିଳିପାରେ। ତା ସହିତ ଆପଣମାନଙ୍କର ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଥିବାରୁ ଆପଣମାନେ ଦେଖିବେ କି ଏହି ସମୟରେ ଆପଣମାନେ ଦେଖିବେ କି ଆପଣମାନଙ୍କୁ ଇନ୍ସୁରାନ୍ସ ପଇସା ମିଳିପାରେ, ପୈତୃକ ସମ୍ପତ୍ତି ମିଳିପାରେ, ଆମଦାନୀର ସ୍ରୋତ ବଢିପାରେ। ତା ସହିତ ଆପଣମାନଙ୍କର ମଙ୍ଗଳଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡୁଥିବାରୁ ଆପଣମାନେ ଦେଖିବେ କି ଆପଣମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତା ସହିତ ଆପଣମାନଙ୍କୁ ଶତ୍ରୁମାନେ ହଇରାଣ କରିପାରିବେନି। ତା ସହିତ ଗୁରୁଙ୍କର କେନ୍ଦ୍ରୀୟ ପ୍ରଭାବ ରହୁଥିବାରୁ ଆପଣମାନଙ୍କ ଯୋଉ ଯୋଜନା ଅଛି ତାହା ସଫଳ ହବ। ତା ସହିତ ଆପଣମାନଙ୍କୁ ସନ୍ତାନ ପକ୍ଷରୁ ଶୁଭ ସମାଚାର ମିଳିବ। ତା ସହିତ ଏହା ମଧ୍ୟ ଦେଖିବେ କି ଆପଣମାନଙ୍କର ଧନରେ ବୃଦ୍ଧି ଘଟିବ। ତାପରେ ଏହା ମଧ୍ୟ ଦେଖିବେ କି ଆପଣମାନଙ୍କର ଯୋଉ ସେୟାର ମାର୍କେଟରୁ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। କିନ୍ତୁ ଶନି ବକ୍ରି ହୋଇଥିବାରୁ ଆପଣମାନଙ୍କୁ ସମ୍ପତ୍ତିକୁ ନେଇକି କିଛି ସମସ୍ୟା ଦେଖା ଦେଇପାରେ। ପେଟ, ଛାତି ୟାକୁ ନେଇକି କିଛି ସମସ୍ୟା ଦେଖା ଦେଇପାରେ। ଯୋଉମାନେ ଛାତ୍ର ଅଛନ୍ତି, ତାଙ୍କର ପାଠ ପଢାରେ ଭଲ ପ୍ରଦର୍ଶନ ରହିବ ନାହିଁ। ତା ସହିତ ମାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖିବାକୁ ମିଳିପାରେ। ଏଇଟା ଥିଲା ସୂର୍ଯ୍ୟଙ୍କ ଗୋଚର ଯୋଗୁ ବିଛା ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଫଳ ମିଳିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।